ମୁଖ୍ୟ ବାଇଲେକ୍ସନ୍ ଆମେ କେମିତି ଭୋଟ୍ ଆଣିବୁ, ନବୀନ ବାବୁ କେମିତି ଭୋଟ୍ ଆଣୁଛନ୍ତି, ପପୁଲାର ଆଉ ଯଦି ପପୁଲାର ଦୁନିଆ ମନ୍ତ୍ରୀ ଏମ୍ ଏଲ୍ ଏ ପଡ଼ିଛନ୍ତି ସେଠି ମୁଁ ଦେଖିକି ଆଇଲି ଚାରି ଦିନ ବୁଲିକିରି ଖାଲି ବିଡ଼ା ନୋଟ ଧରିକିରି କି ତୁମେ ତ ଏତେ ପପୁଲାର ଏତେ କାମ କରିଛ, ଓଡ଼ିଶା ନୁହଁ ଇଣ୍ଡିଆ ନୁହଁ ପୃଥିବୀର ତୁମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାହେଲେ ଏତେ ପଇସା କାହିଁ ଦେଇକି ଏତେ ଲୋକ ଏତେ ଏମ୍ ଏଲ୍ ଏ ଏତେ ୱାର୍କର ଯାଇ ପଡ଼ିଛନ୍ତି ଗାଁ ଗଳାରେ ନମିନେସନ୍ ଟୁ, ଆମେ ତ ଯାଇକି ପଳେଇ ଯାଉଛୁ ପ୍ରଚାର କରିକିରି। ସେମିତି ପଦ୍ମପୁର ଭୋଟ୍ଟା ଅଛି ଏଇନା ପ୍ରୋଜେକ୍ଟ ଗୁଡ଼ା ସବୁ ଇନାଗୁରେସନ୍ ହେଇଗଲା ସୋଇଥଲ, ଆଏ ସୋଇଥଲ ନବୀନ ବାବୁ ଏ ଗରିବ ଲୋକଙ୍କ ପଇସା ସରି କେତେ ଦିନ ଖେଳିବ, ଖେଳି ଯାଅ। ଏଗୁଡ଼ାକ କ୍ରୋମ ବକ୍ସାଇଟ୍ ଅଭ୍ର ମାଙ୍ଗାନିଜ୍ ବିକ୍ରି କରି ଭୁବନେଶ୍ୱର ଜମି ଜଟଣୀ ଜମି ଏଗୁଡ଼ାକ ସବୁ କୋଟି କୋଟି ଟଙ୍କା ବିକ୍ରି କରି ଟଙ୍କା 30,000 କୋଟି ଖାଇଛନ୍ତି କେବଳ ଚନ୍ଦ୍ରଶେଖରପୁର ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଜମି ବିକ୍ରି କରି, ତରାବଇ ତିରିମଲ ବରୁଣେଇ ପାହାଡ଼ କୁସୁମାଟି ଛଣହର ଜାଳା ମୁଣ୍ଡୁମାନ ଛତାବର ମେଣ୍ଢାଶାଳ ଗଙ୍ଗପଡ଼ା ଅଙ୍ଗାରପଡ଼ା ଦାରୁଠେଙ୍ଗ ଚନ୍ଦକା ଅନ୍ଧାରୁଆ ସବୁ ଜମି ଗୁଡ଼ା ବିକ୍ରି କରି ସେହି ପଇସା ଗୁଡ଼ାକୁ ନେଇକି ତାଙ୍କ ଏମ୍ ଏଲ୍ ଏ ମନ୍ତ୍ରୀମାନେ ଦୁଆର ଦୁଆର ବୁଲୁଛନ୍ତି, ପଇସାରେ ଖାଲି ପହଁରୁଛନ୍ତି ସେଠିକା ଲୋକମାନେ, କିନ୍ତୁ ସେ ଲୋକ ବିବେକ ଲୋକ। ଆପଣମାନେ ଶୁଣିଲେ ଖୁସି ହେବେ 1942 ମସିହାରେ ସେହି ଅଞ୍ଚଳର ଲୋକ ସ୍ୱାଧୀନତା ପାଇଁ 9 ଜଣ ଜୀବନ ଦେଇଥିଲେ, ତାଙ୍କ ଷ୍ଟାଚ୍ୟୁ ଅଛି ବୀର ଗାଁ ବୋଲି ସେ ଗାଁ ନାଁ, 9 ଜଣ ଗୁଳିରେ ମରିଥିଲେ ବ୍ରିଟିଶ ଗୁଳିରେ, ଏତେ ସ୍ୱାଭିମାନୀ ଗାଁ। ସେତେବେଳେ ଗାଁରେ ରାସ୍ତାଘାଟ ନଥିଲା, ଇଲେକ୍ଟ୍ରି ନଥିଲା, ପିଇବା ପାଣି ନଥିଲା, ଶିକ୍ଷା ନଥିଲା, ସେତେବେଳେ 9 ଜଣ ମରିଛନ୍ତି ଜୀବନ ଦେଇଛନ୍ତି ଦେଶ ପାଇଁ। ସେ ଲୋକ ଏଇ କିଣା ବିକାରେ ଗଣିବେ, ଏଥର ନବୀନ ବାବୁ ସୁନା ଇଟା ଦେଲେ ଲୋକ ରିଜେକ୍ଟ କରିବେ। ମୁଁ 4 ଦିନ ରହି ବୁଲିକି ଆଇଲାଣି, ଆମେ 1 ପୋଜିସନରେ ପହଞ୍ଚିଲୁଣି, ତେଣୁକରି ତାଙ୍କ ପଇସା ତା ଭିତରେ ଆମର ଯେଉଁ କ୍ୟାଣ୍ଡିଡେଟ୍ଟି ତା ନାଁ ହେଉଛି ହରେ କୃଷ୍ଣ ବାବା, ତାପରେ ଦେଖିବାକୁ କଳା କୃଷ୍ଣ ହରେ କୃଷ୍ଣ, ଇଏ ଯେତେ ମହିଳା ଗୋଷ୍ଠୀ ଥିଲେ ତା ଚେହେରା ଦେଖିକିରି କୃଷ୍ଣ ଭାବିକିରି ଯେଉଁ ଗୋଷ୍ଠୀବାଲା ପଇସା ବାଣ୍ଟୁଥିଲେ ସେ ପଇସାକୁ ନିଜେ ଖାଇକିରି ଏଇନେ ତା ପଛରେ ଗୋଡ଼େଇଲେଣି, ଆମେ ଯୁଆଡ଼େ ଗଲୁ ଖାଲି ମହିଳା, ଖାଲି ମହିଳା। ତାମାନେ ଆମର ହରେକୃଷ୍ଣଙ୍କ ଅବସ୍ଥା ବହୁତ ଆଗେଇଲାଣି ଦେଖାଯାଉ।